ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଗୋଟିଏ ବାତ୍ୟା ସମ୍ପର୍କିତ। 2026ର ପ୍ରଥମ ଏକ ଶକ୍ତିଶାଳୀ ବାତ୍ୟା। ବର୍ତ୍ତମାନ ଆମେ ଜାଣିବା ଏହି ବାତ୍ୟା କେଉଁ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ଏବଂ ଏହା କେଉଁ କେଉଁ ସ୍ଥାନକୁ ବିଶେଷ ଭାବରେ ପ୍ରଭାବିତ କରିବ ଏବଂ କେଉଁ କେଉଁ ସ୍ଥାନ ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଏବଂ ପବନର ବେଗ ଏହି ସମୟରେ କେତେ ରହିବ ଏବଂ କେଉଁ କେଉଁ ସ୍ଥାନକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିବ, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ବା ଆଇଏମ୍ଡିର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ ଆମ ରାଜ୍ୟର ପାଗ ବିଶେଷତଃ ଭଲ ଅଛି, ଯାହା 2 ଦିନ ଧରି ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଏବଂ କିଛି ସ୍ଥାନରେ ମଧ୍ୟ ପବନ 30ରୁ 40 କିଲୋମିଟର ବେଗରେ ହୋଇଥିଲା। ଆଜି ମଧ୍ୟ କିଛି ସ୍ଥାନକୁ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାରି ଭିତରେ ଏକ ବାତ୍ୟା, ଗୋଟିଏ ଶକ୍ତିଶାଳୀ ବାତ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହା ଭୀଷଣ ରୂପ ନେବାକୁ ଯାଉଛି, ଯାହାକି 1999 ମହାବାତ୍ୟା ଠାରୁ ମଧ୍ୟ ଭୟଙ୍କର ହେବାକୁ ଯାଉଛି। ତେବେ ଜାଣିବା ସେହି ବାତ୍ୟା ସମ୍ପର୍କରେ। ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ତେଲେଙ୍ଗାନା ରାଜ୍ୟଗୁଡ଼ିକରେ ବର୍ଷା ଜାରି ରହିଛି। ଭାରତ ମହାସାଗରରେ ହୋରାସିଓ ନାମକ ଏକ ବଡ଼ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତାହେଲେ ସେହି ଘୂର୍ଣ୍ଣିଝଡ଼ର ନାମ ରହିଛି ହୋରାସିଓ। ତେବେ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି, ଏହା ଏପର୍ଯ୍ୟନ୍ତ ବର୍ଷର ସବୁଠାରୁ ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼, ଯାହା ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ତେବେ ପାଣିପାଗ ବିଭାଗ କହିଛି ଯେ ଏହା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏହି ବାତ୍ୟାଟି ରହିଅଛି। ହାଇଦ୍ରାବାଦର ପାଣିପାଗ କେନ୍ଦ୍ର କହିଛି, ଆଜି ମଧ୍ୟ ବର୍ଷା ଜାରି ରହିବ। ସେମାନେ ସାଙ୍ଗାରେଡ୍ଡି, ରଙ୍ଗାରେଡ୍ଡି, ମେଡକ ଏବଂ କାମାରେଡ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଘଡ଼ଘଡ଼ି ଏବଂ ବିଜୁଳି ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଗତ 2 ଦିନ ଧରି ହାଇଦ୍ରାବାଦର ପାଗ ବହୁତ ଥଣ୍ଡା ରହିଅଛି, ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗ କହିଛି ଯେ ଆଜି ମଧ୍ୟ ସମାନ ପାଗ ରହିବ। ସେମାନେ ଏହା ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ କିଛି ଅଞ୍ଚଳରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ହାଲୁକା ବର୍ଷା ହୋଇପାରେ। ବିଶେଷ କରି କୁଆପଥର ବା ବିଶେଷ କରି କୁଥବୁଲ୍ଲାପୁର, କୁଟୁପଲ୍ଲୀ, ସେରିଲିଙ୍ଗା ମାପାଲି, କ୍ୟାଣ୍ଟନମେଣ୍ଟ ଏବଂ ଅଲୱାଲ ଭଳି ସ୍ଥାନରେ ଏହି ହାଲୁକା ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କୁହାଯାଇଛି, ଏହି ବାତ୍ୟାକୁ 2026ର ଭୀଷଣ ବାତ୍ୟା କୁହାଯାଉଛି। 1999ରେ ଓଡ଼ିଶାରେ ହୋଇଥିବା ବାତ୍ୟା ପରି ଏହି ବାତ୍ୟା ହେବ। ତେବେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ, ଯାହା ଏକ ଆଶ୍ୱସ୍ତିକର ଖବର ରହିଛି ଆମ ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖୁଛେ ଆକାଶ ମେଘମୁକ୍ତ ରହିଛି ଏବଂ ଦିନକୁ ଦିନ ପାରଦର ତୀବ୍ରତା ବଢ଼ିବାରେ ଲାଗିଛି। ଗରମ ଓ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ଆରମ୍ଭ କଲାଣି। ଆଗକୁ ଆସୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ, ତାର ସାମ୍ନା କରିବ ଓଡ଼ିଶା। ତେବେ ଆଜିଠାରୁ ଗରମ ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। ସକାଳୁ ସକାଳୁ ଭୀଷଣ କୁହୁଡ଼ି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କୁହୁଡ଼ିର ପ୍ରକୋପ ମଧ୍ୟ କମି ନାହିଁ। ତେବେ ଆଗକୁ ପାଗରେ ବିଶେଷ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗରମ ବଢ଼ିବାକୁ ଯାଉଛି, ପାରଦ ଦିନକୁ ଦିନ ବୃଦ୍ଧି ପାଇବ। ଏ ବର୍ଷର ଗ୍ରୀଷ୍ମ ପ୍ରବାହ ଏକ ନିଆରା ଧରଣର ହେବ। ତେବେ ପାଣିପାଗ ବିଜ୍ଞାନୀମାନଙ୍କର ଯାହା ଗବେଷଣା ରହିଛି, ତା ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିବା। ଯଦି ଆମକୁ କିଛି ସଦ୍ୟତମ ପାଣିପାଗ ଅପଡ଼େଟ୍ ମିଳେ, ତେବେ ତାହା ଆମେ ଆପଣମାନଙ୍କ ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେଣୁ ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଲାଗି ରୁହନ୍ତୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।